ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ଥିଲା ଗାଁରେ ମୋର ତୃତୀୟ ଦିନର ଭିଡ଼ିଓ। ଆପଣମାନେ ତ ଦେଖିପାରୁଥିବେ ଗାଁରେ କେତେ ସାରା କୁହୁଡ଼ି ପଡ଼ିଛି। ତା ଭିତରେ ମୁଁ ଗାଧୋଇ ସାରି ପଳେଇଥିଲି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ଯେହେତୁ ଏଠି ଟାଇମ୍ ପାଣି ଟିକେ ଟାଇମ୍ରେ ଆସୁଛି, ଲେଟ୍ ହେବ, ମୁଁ ସେଥିପାଇଁ ସକାଳୁ ଶୀଘ୍ର ଗାଧୋଇ ଟ୍ୟୁବୱେଲ୍ରୁ ପାଣି ଆଣି ରାତିରେ ଯେଉଁ ବାସନ ସବୁ ପଡ଼ିଥିଲା ନା, ତାକୁ ପ୍ରଥମେ ଧୋଇ ନେଇ ଯାଇଥିଲି। ତା ସେପଟେ ପଳେଇଥିଲି ବିରି ଚାଉଳକୁ ବାଟିବା ପାଇଁ। ଯେହେତୁ ଗାଁରେ ତ ଗ୍ରାଇଣ୍ଡର ନାହିଁ, ଶିଳରେ ବାଟିବାକୁ ବାଧ୍ୟ। ବିରି ଚାଉଳ ସବୁ ବାଟି ନେଇ ସାରିଥିଲି। ବିରି ଚାଉଳ ବାଟି ସାରିଲା ପରେ ମୋର ସେପଟେ ସକାଳର ଖାଇବା ମଧ୍ୟ ସରିଯାଇଥିଲା। ପୁଅ ଅଲରେଡ଼ି ଖାଇସାରିଥିଲା। ଏପଟେ ସ୍ୱାମୀଙ୍କୁ ଖାଇବାକୁ ଦେଇ ଦେଇଥିଲି। ସକାଳ ଖାଇବାର ଥିଲା ପିଠା ସହିତ ବିମ୍ସ ଆଳୁର ଭଜା। ମୁଁ ମଧ୍ୟ ଖାଇ ସାରିଥିଲି। ମୁଁ ଖାଇସାରିଲା ପରେ ପିଲାଙ୍କୁ ବସେଇଥିଲି କାମରେ, ଯେହେତୁ ମୋତେ ପାଳଙ୍ଗ ଶାଗର ଡାଲମା ବନେଇବାର ଥିଲା। ପିଲା ତ ବାଛିକି ବହୁତ ଖୁସି ହେଉଛନ୍ତି। ଏପଟେ ଦେଖନ୍ତୁ, କ୍ୟାମେରା ଦେଖିକି ହାଇ କରିଦେଉଛନ୍ତି। ମୋର ଏଠି ମେଥି ଶାଗ ଭିଡ଼ିଓର ଗୋଟେ ସୁଟ୍ ଚାଲିଥିଲା। ଯେହେତୁ ମେଥି ଶାଗ ଆଳୁର ଗୋଟେ ରେସିପି ବନେଇବାର ଥିଲା ନା, ଝିଅର ମୋର ଏଠି ମେଥି ଶାଗ ବାଛି ନେଇଥିଲୁ। ଏଠି ଦେଖନ୍ତୁ, ସୁନ୍ଦର ରେସିପିଟେ ମୋର ମଧ୍ୟ ବନେଇକି ରେଡ଼ି ହେଇସାରିଥିଲା। ସେପଟେ ଆମେ ଦ୍ୱିପହର ଖାଇବା ପାଇଁ ସମସ୍ତେ ବସି ପଡ଼ିଥିଲୁ। ଦେଖନ୍ତୁ, ଆମର ଦ୍ୱିପହର ଖାଇବା ଥିଲା ପାଳଙ୍ଗ ଡାଲମା, ମେଥି ଶାଗ ଆଳୁର ଭଜା, ବାଇଗଣ ଭଜା ସହିତ ଗୋଟେ ଡାଲମା। ଆମେ ଏଠି ସମସ୍ତେ ଖାଇ ନେଇ ସାରିଲା ପରେ ମୁଁ ସେପଟେ ଯାଇ ଦେଖେ ତ ଆମର ସେପଟେ ଭାଗବତ ପଢ଼ା ଚାଲିଛି। ତାର ଟିକେ ଝଲକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରଥ କଟାଇ ତହିଁରେ ଅର୍ଜୁନ ଶୁଣ ହେତୁ ରଖ ହୃଦୟରେ ଆରେ ତୁ ଆମର ତ ଏଠି ପ୍ରତ୍ୟେକ ଦିନ 3ଟାରୁ 3:30 ଭିତରେ ଭାଗବତ ପଢ଼ାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେଇଯିବେ। ରହୁଛି, ଜୟ ଜଗନ୍ନାଥ।